भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनंताय। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकई प्रभारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सूरे। जगेश नारायण कृष्ण विष्णु कीराश्रयम जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। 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 जगदीश रक्ष। निराश्रय मां जगदीश रक्ष। निराश्रय मां जगदीश रक्ष। मदीय प्राणेश्वर प्राणनाथ सर्ववतार सार कोटि मन्मत मतित मोर इष्ट देव भगवान खीरा विषय सुनंदर चरणारविंदरे। मोर गुरुदेव विश्व प्रेमी बलयंग चरणारविंदरे। अगणित श्रोता मानंकु ए सेवक पुत्र भावरे प्रणाम निवेदन करुचे। सकाळु सकाळु आमे भावरे भागवत श्रवण करुचे। प्रथमे आमे सेई कथा को आमे आलोचना करुचे। ଯେଉଁ କଥାକୁ ସ୍ମରଣ କରିବା ଦ୍ୱାରା, ଯେଉଁ କଥାକୁ ମନନ କରିବା ଦ୍ୱାରା ଆମ ମନରେ ଶାନ୍ତ ଭାବନା ପ୍ରବେଶ କରେ, ଆଉ ସେଇ କଥାକୁ ବୁଝେଇବା ପାଇଁ ପ୍ରତିଟି ଗୁରୁମାନେ ହିଁ ଆସନ୍ତି ଧରା ପୃଷ୍ଠକୁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଗୁରୁଙ୍କ ବିନା ଇଏ ସଂସାରରେ ମୁକ୍ତି ନାହିଁ। ତେଣୁକରି ଏ ଗୁରୁମାନେ ହିଁ ଆସନ୍ତି। ଆମେ ଯେଉଁ ଜଞ୍ଜାଳ ଭିତରେ ଆମ ପାରିବାରିକ ଜୀବନରେ ଆମେ ଯେଭଳି ଭାବରେ ରହିଛେ, ଏ ପାରିବାରିକ ଜୀବନକୁ କେମିତି ଆମେ ସୁଦୃଢ଼ କରିପାରିବା, ଏ ପାରିବାରିକ ଜୀବନ ଭିତରେ ରହି ମଧ୍ୟ ଆମେ ତାଙ୍କ ନାମ କିଭଳି ସ୍ମରଣ କରିପାରିବା। ଭାଗବତ କ'ଣ କହିଲେ, ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟ ମଣି। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ। ସର୍ବସମ୍ପଦ ପରିହରି ସଂଯମେ ଆତ୍ମବସ କରି। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତପସ୍ୟା ପାଇଁ ସେ ଚଳିଲା, ବଦରୀ ଆଶ୍ରମେ ମିଳିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ହେଉଛି ଭକ୍ତ, ଦେଖନ୍ତୁ ଇଏ ହେଉଛି ଭକ୍ତ। ଯଦି ଧନ ଅଛି ତଥାପି ସେ ଭଗବାନଙ୍କୁ ଛାଡ଼ୁ ନାହିଁ, ଧନକୁ ଥିଲେ ମଧ୍ୟ ଧନକୁ ତୁଚ୍ଛ ମଣିକି ସେ ପୁଣି ଯାଉଛି ତପସ୍ୟା କରିବା ପାଇଁ। ଇଏକୁ ପ୍ରଭାବ ପକେଇ ପାରେନି ଭକ୍ତ। ପଛେ ପଛେ ଧନ ଥାଏ, ଧନ ପଛେ ପଛେ ଭକ୍ତ ନଥାଏ। ଧନ ପଛେ ପଛେ କେତେବେଳେ ଭକ୍ତ ନଥିବ, ସବୁବେଳେ ଭକ୍ତର ପଛେ ପଛେ ହିଁ ଧନ ଥିବ। ଇଏ ହେଉଛି ଭକ୍ତ।
हे प्रिय सज्जन माने, मोर प्रिय श्रोता माने, आमे भल भाव आमे आम जीवन भितर आम देखा ये कौन ये गोटे भक्तर भाव जो धन अलंकार वैभव आसन किसी भी प्रभाव पक पारना ध्रुव को ये कौन छोटिया कथा आज गोपाल कही पारुची जी पुणी तंटी पड़ज तार अर्थ कौन आपण मान सेवक कहबनी कहबना ये कहबनी कि भाई कारण ये हूँ पूरा भाव भागवत ये जहाँ कथा को स्मरण करने द्वारा अनेक जन्म जित पाप चोरम चोराग्रगण्यम पुरुषं नमामि अनेक जन्म जित पाप चोरम चोराग्रगण्यम पुरुषं नमामि अनेक जन्म अर्जित पाप चोर जीव माने चोरी हो जीव आ पुणी कौन कौन विष्णु सहस्र नाम जस्य स्मरण मात्रेण जन्म संसार बंधनात जहाँ को स्मरण कर द्वारा जन्म संसार बंधन तुटी जाए ताले सेवकर तंटी पड़गले भी आपण मान कह कहीं आपण मैने श्रवण करने द्वारा ये सेवक कहवा द्वारा श्रोता बकता जे पचारि ये तीन जन कौन करती जानती तरी आम को तरवाई पड़ो आम भवसागर आम को निजक उद्धार करने पड़ो एवं उद्धार करने ही आम कथा आम भाव भागवत कथा सफल हे तेणु आम कौन कह भागवत कहले आउ पदरे विष्णुर स्थूल रूपे मन संयम बले करि ध्यान गोविंद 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 मधु गड़ुछि मकरंद कक्षणे लिंग रूप गला विमल ज्योति प्रकाशिला गोविंद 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 मधु गड़ुछि मकरंद ये से निर्मल ज्योति ये निर्मल ज्योति ये त्रिकुटरे जहाँ ध्यानस्थ करने समय प्रकाशित है तेब जान आपणकर मनरे से भक्ति से प्रेम से श्रद्धा जाग्रत है तेणु आपण मैने से श्रद्धा को से प्रेम को से भक्ति को न छाड़ी आपण कौन करेंगे कौन करेंगे ध्रुवर भक्ति दृढ़ है ता अभिमान दूरे गला गोविंद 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 मान भंजन परा से अभिमान रण अभिमान को दूरीभूत करने भगवान ये भक्त ध्रुवर हृदय ये भक्ति दृढ़ीभूत है से चाहिए गुरु चाहिए भक्ति को दृढ़ीभूत करदे भक्ति जो दृढ़ीभूत होगा कौन है नय नुअु गलित आनंदे अंग पुलकित गोविंद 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 मधु गड़ुछि मकरंद ये भक्ति दृढ़ होगा भक्ति दृढ़ होगापर आनंद आनंद से कौन कर भक्ति दृढ़ होगापर आनंद आखिर लुह गड़ी जा मान शरीर ये अंग समस्ते पुलकित हर्षित हो जाऊँ केवल मुह हसुनी शरीर सारा हसुची प्रभु नाम को लेकिन प्रभु प्रेम को लेकिन आम सका मात्र मात्र अधघंटे श्रवण करवा से अधघंटा भितर जी आम भगवान सहित आम हजिन जावा भगवान प्रीति में जी आम अनुभव न करवा अनुभव करवा कौन भागवत कौन कौन अनुभव कराया विमान देखी लाग गने पूर्णिमा सुधा करजने गोविंद गोविंद मधु गड़ुछि मकरंद विमान कौन है ना विमान आस ध्रुव पाई विमान आसी अजामिल विमान आसी आई कहले विमान आसी गोकर्ण भाई
ଧୁନ୍ଧୁକାରୀ ପାଇଁ ଇଏ ସମସ୍ତଙ୍କ ପାଇଁ ବିମାନ ଆସିଲା, ଆମ ପାଇଁ କାହିଁ ବିମାନ ଆସୁନି? ଆମ ଭିତରେ ଅଭିମାନ ଯାଇନି, ଆମ ଭିତରେ ଅହଂକାର ଯାଇନି। ଅହଂକାର ଅଭିମାନକୁ ଦୂରେଇ ପାରିଲେ ଅହଂକାର ଅଭିମାନକୁ ସତରେ ଦୂରେଇ ହେବ। ଇଏ କ'ଣ ଛୋଟିଆ କଥା? ତାକୁ ସମୟ ଦରକାର, ଇଏ ସମୟକୁ ପାଇବା ପାଇଁଲେ। ଗୋଟେ ଛୋଟିଆ କଥାଟା ଆପଣମାନଙ୍କୁ କହିବି, କାହିଁକି କାହିଁକି ଏ ଭକ୍ତ ଭଗବାନଙ୍କୁ ଜାଣିପାରେନି, କାହିଁକି ଏ ଭକ୍ତ ଭଗବାନଙ୍କୁ ପାଇକି ମଧ୍ୟ ଛାଡ଼ିଦିଏ? ଇଏ ଭାବେ ଯେ ମୁଁ ବୋଧହୁଏ ବହୁତ ପ୍ରକାରର ମନ୍ଦିର କରିଛି, ବହୁତ ବ୍ୟଞ୍ଜନ କରିଛି, ବୋଧହୁଏ ଭଗବାନଙ୍କୁ ପାଇଯିବି। ମୋର ପ୍ରିୟ ଶ୍ରୋତାମାନେ, ମୋର ଗୁରୁଜନମାନେ, ଆପଣଙ୍କର ପୁତ୍ର ଭଳି ଏ ସେବକ କହୁଛି ଆପଣଙ୍କୁ। ଏତେ ଜ୍ଞାନର କଥା କହିକି ମୁଁ ଆପଣଙ୍କୁ ଏପଟ ସେପଟ କରିବା ପାଇଁ ଯାଉନି, ମୁଁ ସେଇ ଦୃଢ଼ ଭକ୍ତିକୁ ଧରିବା ପାଇଁ ଚାହୁଁଛି। ମୁଁ ସେଇ ଭାବ କଥାକୁ ଧରିବା ପାଇଁ ଚାହୁଁଛି, ଯେଉଁ ଭାବ ଦ୍ୱାରା ନିଜେ ଶ୍ରବଣା ପାଖକୁ ଭଗବାନ ଆସିଥିଲେ। ବେଳେବେଳେ ଭଗବାନଙ୍କ ପାଖକୁ ଭକ୍ତ ଯାଆନ୍ତି, କିନ୍ତୁ ଭକ୍ତ ଯେତେବେଳେ ଦୃଢ଼ୀଭୂତ ହୋଇଯାଏ, ଭକ୍ତ ଯେତେବେଳେ ସେଇଭଳି ଭକ୍ତ ହୋଇଯାଏ, ତା ପାଖକୁ ଭଗବାନ ଆସନ୍ତି। ଏ ସେବକ ଆପଣଙ୍କୁ ସେଇ କଥା କହିବ, ସେଇ ଭାବରେ କଥା କହିବ, ଯେଉଁ କଥା ଦ୍ୱାରା ଆପଣଙ୍କ ପାଖକୁ ମଧ୍ୟ ଭଗବାନ ଆସିବେ। ସେଇ କଥାଟି କ'ଣ ହେଇଥିଲା? ତେଜେ ବିରାଜେ ଦଶ ଦିଶ ଆକାଶ ହେଲା ପରବେଶ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରତିଟି ଶବ୍ଦ ଏଥିରେ ଗୁରୁତ୍ୱପୂର୍ଣ୍ଣ, କେମିତି ଭଗବାନ ପ୍ରକାଶିତ ହେଉଛନ୍ତି। ଜଣେ ଗୋଟେ ଗାଁରେ ଗୋଟେ ସାଧାରଣ ମଣିଷଟି ଥିଲା, ଆପଣ ଏମିତି ଗୋଟେ ହାଉଳିଆ ମଣିଷ ଥାଆନ୍ତି, ତାଙ୍କର ଏମିତି କିଛି ନଥାଏ, ସରଳ ମଣିଷ ଥାଆନ୍ତି। ଆପଣଙ୍କ ଗାଁରେ ବି ଥିବେ, ତାଙ୍କର କାହାରେ ପାଟିପୁଣ ନାହିଁ, କି କୌଣସି ମନ୍ଦରେ ତାଙ୍କର ନାହାନ୍ତି, କି ଭଲରେ ନାହାନ୍ତି, ସେ ସବୁବେଳେ କିନ୍ତୁ ଆନନ୍ଦରେ ଥିବେ, ଅନ୍ୟକୁ ସହଯୋଗ କରୁଥିବେ। ସେ ସେଭଳି କାହା ସହିତ ମନ୍ଦ ହେବା ପାଇଁ କିମ୍ବା ଭଲ ହେବା ପାଇଁ ସେ କାର୍ଯ୍ୟ କରନ୍ତିନି, ବାସ୍ତବରେ ତାଙ୍କର ସ୍ୱଭାବ ହିଁ ତାହା ଥାଏ। ଅତ୍ୟନ୍ତ ପ୍ରେମୀ ଥାଆନ୍ତି, ଭୋଲାପଣ ଥାଆନ୍ତି। ଏଇ ଭୋଲାପଣରେ ଜଣେ ଗୋଟେ ଗାଁରେ ଭୋଲାପଣରେ ଜଣେ ବ୍ୟକ୍ତି ଜଣେ ଥିଲେ, ସେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ମନ୍ଦିର ଯାଇ ପହଞ୍ଚିକି କହିଲେ, ପ୍ରଭୁ ମୁଁ ଆପଣଙ୍କ ପାଖକୁ ପ୍ରତିଦିନ ଆସୁଛି, ଆପଣ ତ କାହିଁକି ମୋ ଘରୁ କେଉଁଦିନ ଯାଉନାହାନ୍ତି, ମୁଁ ଆପଣଙ୍କ ପାଖକୁ ପ୍ରତିଦିନ ଆସୁଛି। ଓହୋ, ଆପଣ ବୋଧହୁଏ ମୁଁ ଗରିବ ବୋଲି ଆପଣ ମୋ ଘରକୁ ଯାଉନାହାନ୍ତି, ଏଇ କଥା କି? ନା ନା, ମୁଁ ଗରିବ ହେଲେ ବି ମୁଁ ଆପଣଙ୍କ ମନ ପସନ୍ଦର ମୁଁ ଖାଦ୍ୟ ବନେଇଦେବି, ମୁଁ ନିଜେ ନିଜେ ରୋଷେଇ କରେ, ନିଜେ ନିଜେ ମୁଁ ଖାଏ, ଆପଣ ଥରେ ମୋ ଘରକୁ ଚାଲନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ବିନମ୍ରତାର ସହ କହୁଛି, କାଲି ଯାହା ବି ହେଲେ ଆପଣଙ୍କ ଘରକୁ ଯିବେ, ମୁଁ ପ୍ରତିଦିନ ଆପଣଙ୍କ ମନ୍ଦିର ଆସୁଛି, ଆପଣ କ'ଣ ଦିନେ ଯିବେନି ଆମ ଘରକୁ? ଇଏ ହେଉଛି ଭକ୍ତର ଏକ ନିବେଦନ, ଭକ୍ତର ଏକ ବିଶ୍ୱାସ, ଭକ୍ତର ଏକ ସମର୍ପଣ ଭାବ, ଭକ୍ତର ଭଗବାନଙ୍କ ପ୍ରତି ଭଲ ପାଇବା ଆପଣାତ୍ୱର ଭାବନା। ଭଗବାନ କ'ଣ କଲେ? ଭଗବାନ କ'ଣ କରିବେ? ଭଗବାନ ସବୁବେଳେ ଭକ୍ତର ମାନ ରକ୍ଷା କରନ୍ତି। ସେଦିନ ସକାଳୁ ଉଠିକି ସେ ଯୁବକ ଜଣକ ରୋଷେଇ କଲେ, ରୋଷେଇ କରି ଘରେ ରଖିଲେ। ଗୋଟେ ଛୋଟ ଛୁଆଟା ଆସିକି ପହଞ୍ଚିଗଲା, କହିଲା, ଭାଇ ମୋତେ ବହୁତ ଜୋର ଭୋକ ଲାଗୁଛି। କହିଲା, ହଉ ଆ ବାପା ବସ, ଖାଦ୍ୟ ତିଆରି ସରିଥାଏ, ଅନେକ ପ୍ରକାର ବ୍ୟଞ୍ଜନ ତିଆରି ସରିଥାଏ, ଯାହା ଥିଲା ସେ ଛୁଆଟିକୁ ଦେଲା, ଛୁଆଟି ଖାଉ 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 ସବୁ ଖାଇଦେଲା। ବଡ଼ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଛୁଆଟା କ'ଣ ସବୁ ଖାଇଦେଲା? ହଉ ବାପା, ବହୁତ ସନ୍ତୁଷ୍ଟ ହେଇଗଲା ଛୁଆଟି, ତା ସତ କଥା ହେଲା ମୁଁ ଦୁଇ ଦିନ ହେଲା ଖାଇନଥିଲି, ତେଣୁକରି ମୁଁ ଆପଣ ଯାହା ଦେଇଥିଲେ ଖାଇବା ପାଇଁ ସେସବୁ ଖାଦ୍ୟ ମୁଁ ଖାଇଦେଲି। କହିଲେ, ହଉ ବାପା, ତୁ ଖାଇଦେ ଖାଇଦେଲୁ। ଛୁଆଟି ଚାଲିଗଲା। ସେଇ ଭୋଳା ମଣିଷଟି, ସେଇ ଭୋଳା ଯୁବକଟି ଯାଇକି ପହଞ୍ଚିଗଲା ଦୋକାନ ପାଖରେ। ଦୋକାନୀକୁ ମାଗିଲା, କହିଲା, ମୋତେ ଦିଅନ୍ତୁ ଖାଇବା ପାଇଁ, ମୁଁ ଠାକୁରଙ୍କୁ ନିମନ୍ତ୍ରଣ କରିଛି ତ, ଡେରି ହେଇଯିବ, ଆପଣ ଟିକେ ଦିଅନ୍ତୁ, ମୁଁ ଟିକେ ଖାଦ୍ୟ ଟିକେ ତିଆରି କରି, କାଲି ତୁ ନେଇଥିଲୁ ନା, ଖାଇଦେଲେ ଆପଣ ଟିକେ ଦିଅନ୍ତୁ, ତତ୍ତର ହେଇକି କହିଲା। ସେ ଦୋକାନୀ ଜଣଙ୍କୁ ହସିଲା, ଇଏ ଭଗବାନଙ୍କୁ କାଳେ ଡାକିଛି, ଭଗବାନ ଆସିକି କାଳେ ଖାଇବେ, ତୁ କ'ଣ ଭଗବାନ ଡାକିଛି ଭଗବାନ ଆସିବେ? କହିଲା, କାହିଁ ଆସିବିନି, ମୁଁ ପରା ପ୍ରତିଦିନ ଭଗବାନଙ୍କୁ ପାଖଉଛି, ଭଗବାନ ଆସିବେ। ଘରେ ଆସିଲା, ପୁଣି ତିଆରି କଲା, ତିଆରି କରିସାରିବା ପରେ
ଖାଦ୍ୟ ରଖିଦେଇ ବାହାରିଲା ମନ୍ଦିରକୁ ଠାକୁରଙ୍କୁ ସାଙ୍ଗରେ ନେଇକି ଆସିବ। ଠାକୁରଙ୍କୁ ସାଙ୍ଗରେ ଧରିକି ଆସିବ। ବାଟରେ ଯାଉ ଯାଉ ଦେଖିଲା ଗୋଟେ ବୁଢ଼ାଟିଏ, ଅତ୍ୟନ୍ତ ଦଳିତ, ଅତ୍ୟନ୍ତ ନିଷ୍ପେଷିତ। ସେଇ ଦଳିତ ଦୁର୍ବଳ ବୁଢ଼ାଟି କହୁଛି, ମୁଁ କ'ଣ ଦୁଇଟା ଖାଇବି ରେ ବାପା, ଖାଇନି ଦୁଇ ଦିନ ହେଲାଣି। ଇଏ ସେ ବୃଦ୍ଧ ମଣିଷଟାକୁ ସାଙ୍ଗରେ ଧରିକି ଆସିଲା, ଘରେ ଯାହା ଥିଲା ତାକୁ ଖୁଆଇଲା। ବୃଦ୍ଧ ମଣିଷଟା ଖାଉ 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 ସବୁ ଖାଇଦେଲା। ଏ ବଡ଼ ଆଶ୍ଚର୍ଯ୍ୟ ହେଇଗଲା, ଏତେ ଖାଇଦେଲେ, ହଉ ଭୋକ ଲାଗୁଥିଲା ଖାଇଦେଲେ ତ ଆଉ ଚଳିବ। ଇଏ ପୁଣି ଗଲେ ଦୋକାନକୁ, କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ ଗରିବ ମଣିଷଟି ସେ ଏକାଥର ଦୋକାନରୁ ଆଣିନଥାଏ, ସେ ଥର ଥର ଗୋଟିଏ ଓଳି ପାଇଁ, ସେ ପ୍ରତିଦିନର ଖାଦ୍ୟ ପାଇଁ ପ୍ରତିଦିନ ହିଁ ଯାଇକି ଆଣେ। ଧନୀ ଲୋକ ସିନା ଏକାଥର ନେଇ ଆସିଥିବେ, ମାସକ ପର୍ଯ୍ୟନ୍ତ ତାକୁ ଖାଇବେ ବସିକି, କିନ୍ତୁ ସାଧାରଣ ଗରିବ ମଣିଷଟିଏ ସେ ପ୍ରତିଦିନ ଆଣେ ଖାଇବା ପାଇଁ, ପ୍ରତିଦିନର ଖାଦ୍ୟକୁ ସେ ଖାଏ, କିନ୍ତୁ ତା ହୃଦୟଟା ବହୁତ ବଡ଼ ଥାଏ। ଏଇ ଭୋଳାପଣ ଦେଖାଉଥିବା ଯୁବକଟି ଦୋକାନ ପାଖରେ ପହଞ୍ଚିଲା ଏବଂ କହିଲା, ମୋତେ ଏସବୁ ସାମଗ୍ରୀ ଦିଅନ୍ତୁ। କହିଲେ କ'ଣ ହେଲା? ନା ମୁଁ ଠାକୁରଙ୍କୁ ନିମନ୍ତ୍ରଣ କରିଛି ତ ଡେରି ହେଇଗଲାଣି, ତୁ ଥରେ ପରା ନେଇକି ଯାଇଥିଲ, ନା ତାକୁ ଜଣେ ଖାଇଦେଲେ। ଘରେ ଆସି ପହଞ୍ଚିଲା, ରୋଷେଇ କଲା, ରୋଷେଇ କରିବା ପରେ ଯାଇକି କହିଲା, ରୋଷେଇ କରିବା ପରେ ଯେତେବେଳେ ଯାଇକି ତାଙ୍କୁ କହିଦେଲା ନା, ସେତେବେଳେ ଠାକୁରଙ୍କ ପାଖରେ ଛିଡ଼ା ହେଇକି କହୁଛନ୍ତି, ପ୍ରଭୁ ମୋର ଡାକିବା ଆଜି ଆପଣଙ୍କ ପାଖକୁ ଆସିବା ଡେରି ହେଇଗଲା, ଆପଣ ଚାଲନ୍ତୁ ଆମ ଘରକୁ। ଡେରି ଏଇଥିପାଇଁ ହେଇଗଲା, ଗୋଟେ ଛୁଆଟି ଗୋଟେ ବୃଦ୍ଧ ଲୋକଟି ଆସିଥିଲେ, ଡେରି ହେଇଗଲା, ଆପଣ ଚାଲନ୍ତୁ, ଡେରି ହେଇଗଲାଣି, ଆପଣ ଖାଇଦେବେ, ପ୍ରଭୁ ଆପଣ ମୋ ସାଙ୍ଗରେ ଆସନ୍ତୁ। ପ୍ରଭୁ ତାଙ୍କୁ ଆବିର୍ଭାବ ହେଇକି କହୁଛନ୍ତି, ତୁ ଯାହା ତିଆରି କରିଥିଲୁ ମୁଁ ତ ଘରକୁ ଯାଇଛି ଖାଇକି ଆସିଛି। କହିଲେ କେମିତି ପ୍ରଭୁ? ନା ସେ ଯେଉଁ ଛୋଟ ଛୁଆଟି ଥିଲି ମୁଁ, ସେ ବୃଦ୍ଧ ଲୋକଟି ଥିଲି ମୁଁ, ମୁଁ ହିଁ ପରା ସବୁ ମୁଁ ଯାଇକି ନିଜେ ଛଦ୍ମବେଶରେ ତୋ ଘରେ ଖାଇକି ଆସିଛି। ଏ ଭଳା ଆନନ୍ଦିତ ହେଇଗଲା। ପ୍ରଭୁ କହିଲେ, ତୁ ଯାହା ରଖି ତୁ ଯାଇକି ଖା ଏଥର, ଇରେ ମୁଁ ଖାଇଛି ଭଗବାନ। ଏ ଭଳା ଆପଣ ଯୁବକକୁ ବୁଝିଦେଲେ, ଯୁବକ ଜଣକୁ ବୁଝିଲା ବାସ୍ତବରେ ଭଗବାନ ମୋର ଖାଇଛନ୍ତି। ଯୁବକ ଜଣକ ଭଗବାନଙ୍କୁ ପ୍ରଣାମ କରି ଘରକୁ ଫେରିଲା। ଘରେ ଫେରିବା ପରେ ଦେଖିଲା ଘର ଭିତରେ ପରିବର୍ତ୍ତନ ଆସିଯାଇଛି, ଧନ ସମ୍ପତ୍ତିର ଅଭାବ ନାହିଁ। ଯେତେ ଧନ ସମ୍ପତ୍ତି ବଢ଼ିଯାଇଛି, ସେଥିରେ କୋଠାଘରଠାରୁ ଆରମ୍ଭ କରି କେତେ କ'ଣ କରିଗଲା। ଦୋକାନୀ ଜଣକ କହିଥିଲା, ଇରେ ଇରେ ଇଏ ଯେଉଁ କହୁଥିଲା ଠାକୁରଙ୍କୁ ନିମନ୍ତ୍ରଣ କରିଛି, ଠାକୁର ଆସିଛନ୍ତି, ବହୁତ ବି ସତର ଠାକୁର ଆସିଛନ୍ତି, ଆଉ ତାହେଲେ ମୁଁ ଆମ ଘରେ ମୋ ପତ୍ନୀ କହିବି, ଅନେକ ରୋଷେଇ କରିବ, ମୁଁ ବି ଠାକୁରଙ୍କୁ ଡାକିବି, ଆମ ଘରୁ ଠାକୁର ଆସିବେ। ଆପଣମାନେ ଦେଖିବେ ଏଭଳି ମଧ୍ୟ ହୁଏ, ଆମ ଘରକୁ ଆସିଛନ୍ତି ମାନେ ଆଉ ଜଣଙ୍କ ଘରକୁ ଆସିବେ, ଠାକୁରଙ୍କୁ ଭାବନ୍ତି। ଭାଗବତ କହୁଛନ୍ତି ଗୋଟିଏ କଥା ମନେ ପକେଇ ଦେଉଛନ୍ତି, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ କେବଳ ଲୋକୀ କର ମତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ଅନ୍ତର ଭିତରେ ଶ୍ରଦ୍ଧା ରହିବନି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକ ମତେ, ଅନ୍ତର ଭିତରେ ଶ୍ରଦ୍ଧା ନଥିବ କେବଳ ଲୌକିକ ମତରେ ଲୋକଙ୍କୁ ଦେଖେଇବା ପାଇଁ ଆପଣ ଯଦି କାର୍ଯ୍ୟ କରନ୍ତି, କାର୍ଯ୍ୟ କ'ଣ ହବ? ଏଇଆ କ'ଣ ହବ? ଅନ୍ତର ଶ୍ରଦ୍ଧା ଥିବା ଦରକାର ନା। ଆଉ ଶ୍ରଦ୍ଧା ଭୋଳାପଣ ପାଖରେ ଥିଲା, କିନ୍ତୁ ଆଜି ଯାଗଲା ଠାକୁରଙ୍କ ପାଖକୁ ଯିବା ପାଇଁ। ରୋଷେଇ ସ୍ତ୍ରୀ ତାର ସକାଳୁ ସକାଳୁ ରୋଷେଇ କରିଦେଲା, ଅନେକ ବ୍ୟଞ୍ଜନ ତିଆରି କରିଦେଲା, କହିଲା କହିଲା ତୁ ଥାଲୋ ମୁଁ ଯାଉଛି ଡାକିବି ଠାକୁରଙ୍କୁ, ଠାକୁର ଆସିଲେ ଏଠି ଖାଇବେ। ଗଲା ଠାକୁରଙ୍କୁ ଡାକିବା ପାଇଁ ଦୋକାନୀ ଜଣକ, ବାଟରେ ଯାଉ ଯାଉ ଜଣେ ଅଳ୍ପ ବୟସର ବାଳକଟି କହୁଛି, ମୋତେ ଭୋକ ଲାଗୁଛି,
ମୋତେ ଭୋକ ଲାଗୁଛି। ଇଏ ଦୋକାନୀ ଜଣେ ତାକୁ ଠାକି ଚାପଟେ କହିଲା, କହିଲା ଭୋକ ଲାଗୁଛ ଯାଇ କାମ କରୁନୁ, ଠୋକି ଚାପଟେ ବିଦା କରିଦେଲା। ଠାକୁରଙ୍କ ପାଖରେ ପହଞ୍ଚିଗଲା, ଠାକୁରଙ୍କ ପାଖରେ ପୁରା କିନ୍ତୁ ଭକ୍ତି ଦେଖିଗଲା, ପ୍ରଭୁ ମୋତେ ଖାଏ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଆସନ୍ତୁ ଆମ ଘରକୁ ଟିକେ ପ୍ରସାଦ ପାଇବେ। ପ୍ରଭୁ କହିଲେ, ଆରେ ମୁଁ ପୁରା ଭୋକ ଲାଗୁଥିଲା ଯାଇଥିଲି, ତୁ ବାପା ମୋତେ ଚାପୁଡ଼ଟା ମାଇଲୁ ପରା ମୋ ଗାଲରେ ବସିଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଁ ମୁଁ ଯାଇଥିଲି, ତୁ ମୋତେ ଗୋଟେ ଚାପୁଡ଼ ମାରିଛୁ, ସେ ଚାପୁଡ଼ା ଖାଇକି ମୁଁ ଫେରିଛି। ଇଏ ହେଉଛି ଭଗବାନଙ୍କର କଥା, ଇଏ ହେଉଛି ଭାବରେ ଭାଗବତ କଥା। ମୁଁ ଚାପୁଡ଼ଟେ ମାରିଲି, ଯାହାକୁ ଭୋକ ଲାଗୁଥିଲା ତାକୁ ତ ଖାଇବା ପାଇଁ ଦେଲୁ ନାହିଁ, ତାକୁ ଚାପୁଡ଼ଟେ ମାରିଲୁ। ମୁଁ ସେ ଛଦ୍ମ ବେଶରେ ଯାଇଥିଲି ତୋ ପାଖକୁ ଖାଇବା ପାଇଁ, କିନ୍ତୁ ତୁ ମାରିକି ମୋତେ ବିଦା କରିଦେଲୁ। ତା ହୃଦୟରେ ସେ ଭୋଳାପଣ ପିଲାଟି ତା ହୃଦୟରେ ସୃଷ୍ଟି ହେଇଥିବାରୁ ଡାକିଲା, ତୁ କିନ୍ତୁ ଅନ୍ୟକୁ ଦେଖିକି ଡାକୁଛୁ, ତେଣୁ ତୋ ଭିତରେ ଶ୍ରଦ୍ଧା ସୃଷ୍ଟି କରିବାକୁ ପଡ଼ିବ। ଲୋକ ଦେଖାଣିଆ ଲୋକଙ୍କ ଦେଖିବେ, ଲୋକ ଦେଖିଲେ ଖୁସି ହେବେ, ସେଥିପାଇଁ କର ନା। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ କେବଳ ଲୋକି କର ମତେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ତ। ଏଠି ଭାଗବରେ ଭାବରେ ଭାଗବତରେ ଆଜି ଭାଗବତ କହୁଛନ୍ତି କ'ଣ, ଏବେ ଗୋବିନ୍ଦ ଆଜ୍ଞା ଶିରେ ଘେନି ମିଳୁ ତଥା ମୁରେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପ୍ରଭୁଙ୍କ ଛାମୁରେ ମିଳିଗଲା, ପ୍ରଭୁଙ୍କ ଛାମୁରେ ମିଳିବା ପାଇଁ ଧ୍ରୁବ ଆଜି ଧ୍ରୁବ ପାଖରେ ଆଜି ସୁନାର ରଥ ଭଗବାନଙ୍କର ରଥ ଆସିକି ପହଞ୍ଚିଗଲା, ଯେଉଁ ରଥରେ ସେ ଆଜି ସ୍ୱର୍ଗକୁ ଯିବ, ସ୍ୱର୍ଗକୁ ଆଜି ବିମାନରେ ଯିବ। ଦେଖିଲା ଏପଟେ ସୁନୀତି ସୁରୀତି ତାଙ୍କ ଦୁଇ ମାତାଙ୍କୁ ମଧ୍ୟ ନେବା ପାଇଁ ସ୍ୱର୍ଗରୁ ରଥ ଆସିଛି। ଉତ୍ତମଙ୍କ ସହିତ ସେ ଯାଇସାରିଥିଲେ ତାଙ୍କ ସୁରୁଚି ମା, ତାଙ୍କର ଆତ୍ମା ଥିଲା ଏବଂ ତାଙ୍କର ଆତ୍ମା ମଧ୍ୟ ସେହି ବିମାନରେ ଗଲା, ସ୍ୱର୍ଗକୁ ଯାଇକି ପହଞ୍ଚିଗଲା। ଏବଂ ସ୍ୱର୍ଗରେ ପହଞ୍ଚିବା ପରେ ସେ କ'ଣ କହୁଛନ୍ତି, ହରିଚରଣେ ଚିତ୍ତ ଜାର ସନ୍ତୋଷ ସୁଧ ସାଧୁ ଧୀର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏଣୁ ତାନ ପାଦ ସୁତ ବିଷ୍ଣୁର ପରମ ଭକତ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ଯିଏ ବିଚାର କରିପାରୁ, ଯାହା ଭିତରେ ମାନବିକତା ଅଛି, ଯିଏ ଭଗବାନଙ୍କୁ ଉପଲବ୍ଧି କରିପାରୁଛି, ଯିଏ ବିଷ୍ଣୁଙ୍କର ଭକ୍ତ ନା, ତେଣୁ ଆମେ ସମସ୍ତେ ବିଚାର କରିବା, ଆମ ଭିତରେ ଜ୍ଞାନକୁ ବୃଦ୍ଧି କରିବା, ଆମକୁ ଏବଂ ଆମ ପିଲାମାନଙ୍କୁ ଅଳ୍ପ ବୟସରୁ ଭଗବତୀ ପ୍ରେମ ଭଗବତ ପ୍ରେମରେ ନିମଜ୍ଜିତ କରିବା, ତେବେ ଯାଇକି ଆମ ଭାବରେ ଭାଗବତ ସଫଳ ହେବ ଏବଂ ଆମେମାନେ ମଧ୍ୟ ଜଣେ ଜଣେ ବିଷ୍ଣୁଙ୍କର ଭକ୍ତ ହୋଇପାରିବା ଏବଂ ଆମେ ଆନନ୍ଦରେ କହିବା ଜୟ ଜୟ ଶ୍ରୀ ରାଧେ। ଏବଂ ସେଇ ଆନନ୍ଦରେ ସେଇ ଭାବରେ ଆମ ପରିବାରକୁ ଆମ ଜୀବନକୁ ଗଢ଼ିବା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।
गाई मुंडे बोड़ी हरु थारे व्रता तुने गाई मुंडे बोड़ी हरु थारे व्रता।